ଛୁଚି ପଡ଼ୁଛି ଆଜି ସାରା ଶ୍ରୀମନ୍ଦିର ଯାତ୍ରାରୁ ଲେ ଉଠିବେ ଜଗତ ଠାକୁର ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କପାଟ କିଣି କାନ୍ଦନ୍ତି ଗୁମୁରି ଗୁମୁରି କିଦି କିଣିବେ ମନ କାଳିଆ ଶାନ୍ତି ରସଗୋଲା ପରି ମିଠା ଅଛି କି ଜଗତେ ରସଗୋଲା ହେଉଛି ସାରା ଜଗତର ମିଠା, ସେ ଆମର ତୁମର ତାଙ୍କର ଆଉ ହେଇକି ନାହିଁ। କାରଣ ଜଗନ୍ନାଥଙ୍କର ପ୍ରସାଦ ହେଲା ପରେ ସବୁ ଜିନିଷ ସାରା ଜଗତର ହେଇଯାଏ। ରସଗୋଲା ଓଡ଼ିଶାର ସୃଷ୍ଟି ଏବଂ ଜଗନ୍ନାଥ ମନ୍ଦିର ସହ ତା'ର ସମ୍ପର୍କ କଥା ସମସ୍ତେ ଜାଣନ୍ତି। ତାକୁ ଆଉ ଟିକେ ଆମେ ଅଧିକ ଉତ୍ସବ ମୁଖର କରିବା ପାଇଁ ଆମେ ପ୍ରତିବର୍ଷ ରସଗୋଲା ଦିବସ ପାଳନ କରୁଛେ ନୀଳଗିରି ବିଜୟ ଅବସରରେ। ଏବଂ ସେହି ରସଗୋଲା ଦିବସକୁ ଅଧିକ ରସାଳ ଅଧିକ ମଞ୍ଜୁଳ କରିବା ପାଇଁ ଆମେ ଗୋଟିଏ ଗୀତ ପ୍ରସ୍ତୁତ କରିଛୁ ରସଗୋଲା ସଙ୍ଗୀତ। ଗୀତଟି ତିଆରି କଲାବେଳକୁ ମୁଁ ନିଜକୁ ସମର୍ପଣ କରିଦେଇଥିଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏବେ ତ ଶ୍ରୋତାମାନଙ୍କ ପାଖରେ ଅଛି, ତ ତାଙ୍କୁ ତାଙ୍କ ଉପରେ ନିର୍ଭର। ସେମାନଙ୍କୁ ଆଶା କରୁଛି ଭଲ ଲାଗିବ ସମସ୍ତଙ୍କୁ, ଯେହେତୁ ଏଥିରେ ଗୋଟେ ଡିଭୋସନାଲ୍ ଟଚ୍ ଅଛି, ଆମ ଓଡ଼ିଶାର କଲଚର୍ ଅଛି। ଯେତେବେଳେ ମା ଲକ୍ଷ୍ମୀ ଅଭିମାନ କରିଛନ୍ତି, ତାଙ୍କ ମାନଙ୍କୁ ଭଞ୍ଜନ କରିବା ପାଇଁ ମହାପ୍ରଭୁ ରସଗୋଲା ଦେଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ସେଇ ଯେଉଁ ସୌଭାଗ୍ୟ ଆମେ ସମସ୍ତେ ନୀଳାଦ୍ରି ବିଜେ ସମୟରେ ଦେଖିବାକୁ ପାଉ। ଏବଂ ରସଗୋଲାକୁ GI ଟ୍ୟାଗ୍ ମିଳିଛି। ରସଗୋଲା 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 ମିଠା ଜଗତର ରଜା ରସଗୋଲା ଠାକୁର ପ୍ରସାଦ ପରା ରସଗୋଲା ଭକତେ ତା ପାଇଁ ବାଇ ରସଗୋଲା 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 ଓଡ଼ିଶାର ରସଗୋଲା ରସଗୋଲା। ଏ ଯେଉଁ ଆଜିର ରସଗୋଲା ଗୀତ ହେଲା, ୟା ଭିତରେ ଓଡ଼ିଆତ୍ୱ ଭରିକି ରହିଛି, ଆମର ପାରମ୍ପରିକତ୍ୱ ବହୁତ ଭର୍ତ୍ତି ହେଇକି ରହିଛି, ଆମର ରୀତିଯୁଗୀୟ କବିମାନଙ୍କର ମଧ୍ୟ ବାସ୍ନା ରହିଛି, ଆମର ଓଡ଼ିଶାର ସଙ୍ଗୀତର ମୌଳିକତା ଭରି ରହିଛି, ସେଇଥିପାଇଁ ମୁଁ ବହୁତ ଖୁସି। ରସଗୋଲା କେବଳ ଏକ ମିଠା ନୁହେଁ, ଏ ମିଠା ସହିତ ଭାବ ଐତିହ୍ୟ ଏବଂ ସମୃଦ୍ଧ ସଂସ୍କୃତିର ସମନ୍ୱୟ। ଏ କଥାକୁ ଯେଉଁଭଳି ଭାବରେ ଶୁଭ୍ରାଂଶୁ ପଣ୍ଡା, ଅଭିଜିତ ମିଶ୍ର ଏବଂ ଟିମ୍ ଏକା ଧାରାରେ ସମନ୍ୱୟ କରିକି ସଙ୍ଗୀତରେ ରୂପାନ୍ତରିତ କରିଛନ୍ତି, ତାଙ୍କୁ ଧନ୍ୟବାଦ, ତାଙ୍କୁ କୃତଜ୍ଞତା। ଓଡ଼ିଶାର ନୂତନ ପିଢ଼ି ଏହିଭଳି ଭାବରେ ନିଜ ଚଳଣୀକୁ ଯୁଗୋପଯୋଗୀ କଲେ ଓଡ଼ିଆ ଓଡ଼ିଆ ସାହିତ୍ୟ ଓଡ଼ିଆ ସଂସ୍କୃତି ବଞ୍ଚି ରହିବ, ଏଥିରେ କୋଣସି ସନ୍ଦେହ ନାହିଁ। ଏ ଗୀତରେ ଚାରିଜଣ ଚିର ନମସ୍ୟ ଓଡ଼ିଆ ସାହିତ୍ୟର ଚାରିଜଣ ପ୍ରାତଃସ୍ମରଣୀୟ କବି, ରୀତିଯୁଗୀୟ କବି, ଜଣେ ହେଲେ ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସ, ଜଣେ ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜଣେ ସାଲବେଗ ଏବଂ ଆଉ ଜଣେ ହେଲେ ବନମାଳୀ ଦାସ। ତାଙ୍କ ଗୀତର ଛାୟାରେ ଆମେ ଚାରୋଟି କ୍ଷୁଦ୍ର ସଙ୍ଗୀତ ମଧ୍ୟରେ ଯୋଡ଼ିବା ପାଇଁ ଚେଷ୍ଟା କରିଛୁ, ଯଦିଓ ତାଙ୍କ ଭାଷା ତାଙ୍କ ଶୈଳୀର ଆମେ ତାଙ୍କ ପାଦତଳକୁ ମଧ୍ୟ ସରି ନୁହଁ, ତଥାପି ଚେଷ୍ଟା କରିଛୁ ତାଙ୍କ ପଦାଙ୍କ ଅନୁସରଣ କରିକି ସେଇ ଧାରାରେ ଗୋଟିଏ ଆଧୁନିକ ସଙ୍ଗୀତ ଏବଂ ପୁରାତନ ସଙ୍ଗୀତର ଗୋଟେ ମିଶ୍ରଣ କରିକି ଲୋକଙ୍କୁ କିଛି ନୂଆ ଦେବା ପାଇଁ। ବେଶୀ ଖୁସି ଲାଗୁଛି ଯେ ମୋତେ କୋରିଓଗ୍ରାଫି କରିବାର ସୁଯୋଗ ମିଳିଛି ସେଇ ଟୋଟାଲ୍ ଆନ୍ଥମ୍କୁ, ଏବଂ ମୁଁ ନିଜେ ଲାଇଭ୍ ପରଫର୍ମ କରିଛି। ସୋ ଗୋଟିଏ କଥା ହିଁ ମୁଁ କହିବି ଯେ ଆମର ମାତୃଭୂମି ମାତୃଭାଷା ସାଙ୍ଗରେ ରସଗୋଲା ଜଡ଼ିତ, ଆମର ଶ୍ରୀମନ୍ଦିର ପରମ୍ପରା ସାଙ୍ଗରେ ରସଗୋଲା ଜଡ଼ିତ, ଆମ ଜାତିର ପ୍ରତୀକ, ଆମମାନଙ୍କର ପ୍ରତୀକ, ଆମେ ସମସ୍ତେ ଏହାକୁ ଖାଇବା, ସେଲିବ୍ରେଟ୍ କରିବା ଏବଂ ମହାପ୍ରଭୁଙ୍କ ନୀଳାଦ୍ରି ବିଜେକୁ ସମସ୍ତେ ଉପଭୋଗ କରିବା ଏବଂ ସେହି ଲୀଳାମୟଙ୍କର ଲୀଳାକୁ ଅନୁସରଣ କରିବା। ଓଡ଼ିଶାର ରସଗୋଲା ରସଗୋଲା ହୋ ଭକତେ, ରଥ ଲାଗିଲାଣି ଦୁଆରେ, ଠାକୁରେ ଫେରିବେ ମନ୍ଦିରେ, ମଣିମା ଆସନ୍ତି ରସଗୋଲା ଧରି, ବିଜେ ହେବେ ରତ୍ନବେଦୀରେ, ବିଜେ ହେବେ ରତ୍ନବେଦୀରେ।